ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନଙ୍କୁ ଏକ ଫ୍ରେଶ୍ ବ୍ଲଗ୍କୁ welcome. ଆଜି ହେଉଛି ବୁଧେଇ ଓଷା ତୃତୀୟ ପାଳି। ମୁଁ ଏଇ ଓଷାଟା ଫାର୍ଷ୍ଟ ଟାଇମ୍ କରୁଛି। ଯେହେତୁ ଡ୍ୟୁଟି ଅଛି, ଘରକୁ ଯାଇପାରିବିନି, ଛୁଟି ନାହିଁ, ସେଥିପାଇଁ ମୁଁ ଏଇ ଓଷାଟା ଏଇଠି ଯେଉଁଠି ରହୁଛି, ସେଇ ପାଖାପାଖି ଯେଉଁଠି ପୂଜା ହେଉଥିବ, ଆଜି ସନ୍ଧ୍ୟାରେ ପୂଜା କରିବି। ଆପଣମାନଙ୍କ ସହିତ ସେୟାର କରିବି, ଦେଖେଇବି ଠାକୁରଙ୍କୁ କେତେ ସୁନ୍ଦର ଭାବରେ କଉଡ଼ି ଆଉ ହଳଦୀରେ ସଜା ହେଇଥାଏ। ଆଉ ବହୁତ ପ୍ରତ୍ୟକ୍ଷ ଠାକୁର, ଯାହା ବି ମାନସିକ କରାଯାଏ ସେ ପୂର୍ଣ୍ଣ କରନ୍ତି। ମୁଁ ଗୁରୁଜନ ମାନଙ୍କଠୁ ଶୁଣିଛି। ମୁଁ ତ ଏଇ ଓଷା ଫାର୍ଷ୍ଟ ଟାଇମ୍ କରୁଛି। ଏଇଟା ବାହାଘର ପରେ କରନ୍ତି ବୋଲି ସେ ଗୁରୁଜନ ମାନେ କୁହନ୍ତି। ବାହାଘର ପୂର୍ବରୁ ଝିଅମାନେ କରନ୍ତିନି। ମୁଁ ଗାଧେଇକି ପଳେଇ ଆସିଛି। ଯାଉଛି ଠାକୁର ପୂଜା ସାରିଦେବି ଆଉ ଅଫିସ୍ ଯିବି। ଆଉ ଆଜି କ'ଣ କ'ଣ କରିଛି, ଆପଣମାନଙ୍କ ସହିତ ସେୟାର କରିବି। ମୁଁ ଅଫିସରୁ ଆସିକି ଶାଢ଼ୀ ପିନ୍ଧିକି ରେଡ଼ି ହେଇଯାଇଛି। ଏବେ ଯିବି ପୂଜା କରିବା ପାଇଁ। ଘରେ ସନ୍ଧ୍ୟା ଦେଇ ସାରିଲା ପରେ ପୂଜା କରିବାକୁ ଯିବି। ଆଉ ଆପଣମାନେ କହିବେ ମୋ ଗେଟଅପ୍ଟା କେମିତି ଲାଗୁଛି ଶାଢ଼ୀରେ। ଯାଉଛି ଅଳତା ଲଗେଇବା, ପୂଜା ସନ୍ଧ୍ୟା ଦେଇକି ଯିବା। ଫ୍ରେଶ୍ ହେଇ ସାରିଲା ପରେ ମୁଁ ଶାଢ଼ୀ ପିନ୍ଧିକି, ଅଳତା ସିନ୍ଦୁର ଲଗେଇକି ରେଡି ହେଇଗଲି ପୂଜା ସ୍ଥାନକୁ ଯିବା ପାଇଁ। କାହିଁକିନା ମୁଁ ଜାଣିଥିଲି, ମୋ ଜେଜେମା, ମାମା, ବଡ଼ ମାମାଙ୍କୁ କୁହେ କି ବିବାହିତ ମହିଳାମାନେ ସୂର୍ଯ୍ୟାସ୍ତ ପରେ ଅଳତା ଆଉ ସିନ୍ଦୁର ଲଗେଇବା କଥା ନୁହେଁ, ଭଲ ନୁହେଁ। ସେଥିପାଇଁ ମୁଁ ଆଗ ରେଡି ହେଇକି ଘରେ ସନ୍ଧ୍ୟା ଧୂପ ଦେଇ ପ୍ରାର୍ଥନା ସାରିକି ଆସିଲି ପୂଜା ସ୍ଥାନକୁ। ଆମେ ଯୋଉଠି ରହୁଛୁ, ସେଇଠି ଜଣେ ମାଉସୀଙ୍କ ଘରେ ହିଁ ମାଆଙ୍କର ପୂଜା ହଉଥିଲା। ମୁଁ ଆସିକି ମାଆଙ୍କୁ ପ୍ରଣାମ କରି ସାରିଲା ପରେ ସେଠି ଯେତେକ ଗୁରୁଜନ ମାନେ ଥିଲେ, ସମସ୍ତେ ମତେ ବହି ବୋଲିବା ପାଇଁ କହିଲେ। ମାଆଙ୍କ ଆଶୀର୍ବାଦରୁ ହିଁ ମତେ ବହି ବୋଲିବାର ସୁଯୋଗ ମିଳିଲା। ସେଥିପାଇଁ ମତେ ବହୁତ ଖୁସି ଲାଗିଲା, କାହିଁକିନା ଯେହେତୁ ସେମାନଙ୍କ ଆଖିକି ଠିକ ସେ ଦେଖା ଯାଉନଥିଲା ଛୋଟ ଛୋଟ ଅକ୍ଷର, ଆଉ ମୁଁ ସେଠି ସବୁଠୁ ସାନ ଥିଲି, ସେଥିପାଇଁ ମତେ ସମସ୍ତେ କହିଲେ ବହି ବୋଲିବା ପାଇଁ। ଆଉ ଯେହେତୁ ମୁଁ ଏ ଓଷାଟା ମାଆଙ୍କର ଫାର୍ଷ୍ଟ ଟାଇମ୍ ପାଇଁ କରୁଛି, ମୁଁ ବି ବହି ବୋଲିବା ଦ୍ୱାରା ବହୁତ କିଛି ଜାଣିବାକୁ ପାଇଲି ମାଆଙ୍କର କରୁଣା ବିଷୟରେ, ଓଷାର ନିୟମାବଳୀ ବିଷୟରେ। ମୁଁ ତ ଫାଷ୍ଟ ଭାବୁଥିଲି କି ବୁଦ୍ଧି ଭବନ ମାନେ ଠାକୁର। ଆକ୍ଚୁଆଲି ନାହିଁ, ବୁଦ୍ଧି ଭବନ ମାନେ ହେଉଛନ୍ତି ଠାକୁରାଣୀ। ମା ବିମଳାଙ୍କର ଏଇ ଓଷାଟି କରାଯାଏ। ଆଉ ଏଇ ଓଷାଟି ବିବାହିତ ମହିଳାମାନେ କରନ୍ତି। ପରିବାରର ସମସ୍ତ ସଦସ୍ୟଙ୍କର ସୁସ୍ଥ ଓ ନିରୋଗ ଜୀବନ ପାଇଁ ଏଇ ଓଷାଟି କରାଯାଏ। ଘରେ ଦି ଜଣ ଲୋକ ଏ ଓଷାଟି କରନ୍ତିନି, ମାନେ ଯଦି ଶାଶୁ ଏ ଓଷାଟି କରିଥିବେ, ବୋହୂ କରନ୍ତିନି। ଯେହେତୁ ମୋ ମାମା ଏ ଓଷାଟି କରୁନଥିଲେ, ତେଣୁକରି ମୁଁ ଫାର୍ଷ୍ଟ ଟାଇମ୍ ଏଇ ଓଷାଟି କରିଛି। ଆଉ ଏ ଓଷାଟା ବହୁତ ନିଷ୍ଠା ଓ ଭକ୍ତିରେ କରାଯାଏ। ପୁରା ନିର୍ଜଳା ରହିକି ହିଁ ଓଷା ବ୍ରତ ପାଳନ କରାଯାଏ। ଆଉ ସନ୍ଧ୍ୟା ପରେ ମାଆଙ୍କର ପୂଜା ପରେ ପ୍ରସାଦ ପାଇକି ପାଣି ପିଇ ପାରିବେ। ଆଉ ପରଟା କି ପିଠା ପିଠା ଯାହା ବି କରିକି ଆପଣ ତାପରେ ଖାଇପାରିବେ। ଦେଖିପାରୁଥିବେ ଶିଳରେ ମାଆଙ୍କୁ କେତେ ସୁନ୍ଦର ଭାବରେ ହଳଦୀ ଆଉ କଉଡ଼ିରେ ସ୍ଥାପନ କରାଯାଇଛି। ମା ପ୍ରତ୍ୟକ୍ଷ ଠାକୁରାଣୀ। ଯିଏ ଯାହା ଦୁଃଖ ମାଆଙ୍କୁ ଜଣେଇଛି, ମା ତାର ଦୁଃଖ ହରଣ କରିଛନ୍ତି। ଦେଖିପାରୁଥିବେ ସେଠି ଯିଏ କୋଠିର ବଡ଼ ଥିଲେ, ଗୁରୁଜନ ଯିଏ ଥିଲେ, ବଡ଼ ମାଉସୀ ଯିଏ, ସେ ସମସ୍ତଙ୍କ ଭୋଗରୁ କାଢିକି ମାଆଙ୍କ ପାଖରେ ପାଣି ନାଗି କଲେ, ମା ଭୋଗ ଅର୍ପଣ କଲେ ମାଆଙ୍କୁ। ତାପରେ ମାଆଙ୍କ ଆଗରେ ଯୋଉ କଳସ ଉପରେ ନଡ଼ିଆ ବଇଛି, ଆମେ କଳସ ଉପରେ ନଡ଼ିଆ ବସିବାକୁ ସାଧାରଣତଃ ଶ୍ରୀ ବିଘ୍ନ ବିନାଶକ ଗଣେଶ ଠାକୁର ବୋଲି ମାନିଥାଉ। ମାଆଙ୍କ ପାଖରେ ପାଣି ଛଡିବା ପରେ ଠାକୁରଙ୍କ ପାଖରେ ବି ପାଣି ଛଡିଆ ହେଲା। ତାପରେ ଯିଏ ଯାହାର ବି ମାନସିକ ରଖିଥିଲେ, ସମସ୍ତେ ହୁଳହୁଳି ଦଉଥିଲେ ମାଆଙ୍କ ପାଖରେ। ବହୁତ ଶାନ୍ତିପୂର୍ଣ୍ଣ ଲାଗୁଥିଲା ସେଇ ଓଷା କୋଠିଟି। ତାପରେ ମାଆଙ୍କ ପାଖରେ ଆମେ ଦୀପ ଦୀପ ଧୂପ ଅର୍ଘ୍ୟ ଅର୍ପଣ କରିଲୁ। ଯିଏ ସମସ୍ତେ ମିଶିକି ଆମେ ପୁଷ୍ପାଞ୍ଜଳି ମାଆଙ୍କ ପାଖରେ ଅର୍ପଣ କରିଲୁ। ବହୁତ ହି ଭଲ ଲାଗିଲା, ବହୁତ ଶାନ୍ତି ଲାଗିଲା। ମାଆଙ୍କ ପାଖରେ ନିଜ ପରିବାରର ଶୁଭ ମନାସିବା ସହିତ ପରିବେଶର ସମସ୍ତ ଲୋକଙ୍କର ମଧ୍ୟ ଶୁଭ ମନାସିଲି। ଆପଣମାନଙ୍କ ସମସ୍ତଙ୍କ ପାଇଁ ମାଆଙ୍କ ପାଖରେ ପ୍ରାର୍ଥନା କଲି। କେବେ ଆମେ କାହାର ଅନିଷ୍ଟ ଚିନ୍ତା କରିବା ନାହିଁ, କାହିଁକିନା କାହାର ଅନିଷ୍ଟ ଚିନ୍ତା କରିବା ଦ୍ୱାରା ଆମର ହିଁ ଅନିଷ୍ଟ ହୋଇଥାଏ। ଭଗବାନ ନିଜ କର୍ମଫଳ ନିଜକୁ ହିଁ ଦେଇଥାନ୍ତି। ସୋ ସମସ୍ତଙ୍କର ଭଲ ଚିନ୍ତା କରିବା, ସମସ୍ତଙ୍କର ଭଲ କାମନା ପାଇଁ ମାଆଙ୍କ ପାଖରେ ପ୍ରାର୍ଥନା କରିବା। ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ ଆଉ ଲାଇକ୍, କମେଣ୍ଟ କରି ଜଣେଇବେ ମାଆଙ୍କ ପୂଜା କେମିତି ଲାଗିଲା ଆଉ ଭିଡ଼ିଓଟି କେମିତି ଲାଗିଲା। ଫ୍ୟାମିଲି ଆଉ ଫ୍ରେଣ୍ଡସ୍ ମାନଙ୍କ ସହିତ ସେୟାର କରିଦେବେ। ସମସ୍ତଙ୍କର ଭଲ ଚିନ୍ତା କରନ୍ତୁ, ଭଗବାନ ମଙ୍ଗଳ କରିବେ। ଜୟ ଜଗନ୍ନାଥ।